ଜଏନ୍ କଲା ଦିନଠାରୁ ତାଙ୍କୁ ନିର୍ଭର କରିବାକୁ ପଡ଼େ ବେଶୀ ଆଡମିନିଷ୍ଟ୍ରେଟିଭ ଅଫିସର ବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଶୃଙ୍ଖଳା ପାଇଁ, ଆର୍ଥିକ, ଅନ୍ୟାନ୍ୟ ସବୁ ପ୍ରକାର ଶୃଙ୍ଖଳା ପାଇଁ। ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ନିର୍ଭର କରି ମୁଁ କାର୍ଯ୍ୟ କରି ଆସିଲି। ବର୍ତ୍ତମାନ ମୁଁ ମଧ୍ୟ କାମ କରିବା କମେଇଛି ଏବଂ ତାଙ୍କର ମଧ୍ୟ କାମ କମ କରିକିରି ମାନେ ବିଶ୍ରାମ ନେବାର ବୟସ ଆସିଛି। 27 ବର୍ଷ କାଳ ଗୋଟେ ଛୋଟ ଗାଁ ଅଞ୍ଚଳରେ ଥିବା ହସ୍ପିଟାଲରେ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଯୋଉ କାର୍ଯ୍ୟ କରି ଆସିଛନ୍ତି, ସେବା ଦେଇ ଆସିଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ତାଙ୍କୁ ସବୁବେଳେ ମନେ ରଖିବ। ଅନୁଭୂତି ହେଉଛି ଖୋଜିବ ସବୁବେଳେ। ପ୍ରତ୍ୟେକ ଦିନ ତାଙ୍କୁ ଖୋଜାଯାଏ, କୁଆଡ଼େ ଗଲେ, ଅଛନ୍ତି କି ନାହିଁ, ଆସିଛନ୍ତି କି ନାହିଁ। ସେ ଅଭ୍ୟାସଟା ଛାଡ଼ିବା ପାଇଁ ହୁଏତ ଯଥେଷ୍ଟ ଦିନ ଲାଗିଯିବ। ସବୁବେଳେ ଆଖି ଆଉ ମନ ଦିଟା ଯାକ ତାଙ୍କୁ ଖୋଜିବ ନିଶ୍ଚୟ ସବୁଦିନ। ବହୁତ ସମୟରେ ହୁଏ, ନହେଲେ ତ କାମ ହେଇପାରିବନି। ଅନେକ ସମୟରେ ମତଭେଦ ହୁଏ, ମତ ପାର୍ଥକ୍ୟ ହୁଏ। ଆମେ ରାଗିକରି ପରସ୍ପରକୁ ବେଶ ଜୋର ପାଟିତୁଣ୍ଡ କରୁ, ପୁଣି ତାପରେ ତାକୁ ଭୁଲି ଯାଉ, କାରଣ ସେଟା କାମ ପାଇଁ ଦରକାର ପଡେ। ହୁଏତ ଦି ପଟୁ ବି ଥାଇପାରେ, କାରଣ ଗୋଟେ ପଟିଆ ତ ହୁଏନି। ମୁଁ ଭାବେ ତାଙ୍କର ବେଶୀ ତ୍ରୁଟି, ସିଏ ଭାବୁଥିବେ ମୋର ହୁଏତ ବେଶୀ। ନିଶ୍ଚୟ ମନେ ରହିବ, ସବୁବେଳେ ମନେ ରହିବ। ତାଙ୍କର ପରିବାର ମଧ୍ୟ ଆମ ସହିତ ରହୁଥିଲା। ମୋ ଘରେ ସମସ୍ତେ ରହୁଥିଲେ ଆସି, ତାଙ୍କର ବାପା ମା ସମସ୍ତେ। ତେଣୁ ସେଇଟା ମନେ ପଡିବ। ବିଦାୟକାଳୀନ, ଯଦିଓ ମୁଁ ଫିଜିକାଲି ବିଦାୟ ନେଉଛି, କିନ୍ତୁ ମାନସିକ ସ୍ତରରେ ମୁଁ ଏ ସଂସ୍ଥା ସହିତ ଜଡ଼ିତ ରହିବି। ସେମାନେ ଯେତେବେଳେ ମୋଠୁ କିଛି ସାହାଯ୍ୟ ଇଚ୍ଛା କରିବେ, ମୁଁ ତାକୁ ମାନେ ପୂରଣ କରିବାକୁ ଚେଷ୍ଟା କରିବି। ଅନ୍ୟମାନେ ଯେଉଁ ଷ୍ଟାଫ୍ ମାନେ ଯଦି କିଛି ମୋଠୁ କିଛି ସାହାଯ୍ୟ ସହାନୁଭୂତି ଆଶା କରିବେ, ମୁଁ ଦେବି। ମୁଁ ବିଦାୟ ନେବି ବୋଲି ମୁଁ ଭାବୁନି। ଫିଜିକାଲି ବିଦାୟ ନେଇପାରେ, କିନ୍ତୁ ମାନସିକ ସ୍ତରରେ ମୁଁ ଏ ସଂସ୍ଥା ସାଙ୍ଗରେ ଜଡ଼ିତ ରହିବି। ମୋ ପାଖକୁ ଅଭିଯୋଗ ଆସେ ଯେ ଆପଣଙ୍କର ଷ୍ଟାଫ୍ ମାନେ ଏହା ଆମକୁ ଠିକ ଭାବରେ ମାନେ ଟ୍ରିଟମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ତାଙ୍କୁ ବୁଝାଏ, ଯେହେତୁ ମୁଁ ଡାଇରେକ୍ଟ କ୍ଲିନିକାଲି ସହିତ ଜଡ଼ିତ ନଥିଲି, ମୁଁ ଆକାଉଣ୍ଟସ୍ ଆଉ ଆଡମିନିଷ୍ଟ୍ରେସନ କଥା ବୁଝେ। ଭାବ ବିହ୍ୱଳ ତ ରହିବ, କାରଣ ଏତେ ଦିନ ପରେ ଗୋଟେ ସମ୍ପର୍କ ତୁଟେଇକି ଆମେ ଯିବୁ ଆଉ ଯେମିତି ଗୋଟେ ଫିଜିକାଲି ଆମର ସବୁଦିନ ଦେଖା ସାକ୍ଷାତ ହଉଥିଲା, ସେଇଟା ଆଉ ହବ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ସେବା ସାଙ୍ଗରେ ଗୋଟେ ଆଟାଚମେଣ୍ଟ ଥିଲା, ଯୋଉଥିପାଇଁ କି ସେମାନେ ଏଠି କାମ କରୁଥିଲେ। ଏବଂ ଅଲଗା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ୟା ଭିତରେ ବହୁତ ଡିଫରେନ୍ସ। ଅଲଗା କ୍ଷେତ୍ରରେ ଯେତିକି ଚାପ, ଷ୍ଟ୍ରେସ୍ ନେଇକି ଯେତିକି ରୋଜଗାର ହୁଏ, ସେ ତୁଳନାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେଟା କମ ହୁଏ। ତ ଗୋଟେ କର୍ମଚାରୀ ଯେତେବେଳେ ହସ୍ପିଟାଲରେ କାମ କରେ, ତାର ନିହାତି ତାକୁ ଏଇ କାମଟି ଭଲ ଲାଗିବା ଦରକାର, ନହେଲେ ସେ କାମ କରିପାରିବନି ଏତେ ଦିନ ଧରି, ପ୍ରଥମ କଥା। ଦ୍ୱିତୀୟ ହେଲା, ପାଢୀ ବାବୁଙ୍କ କଥା କହିବି, ସିଏ ପ୍ରଶାସନ କେତେ ଦୂର ଜାଣିଥିଲେ ବା ନାହିଁ, ସେଇଟା ମୁଁ ଯେତିକି ଏକ୍ସପିରିଏନ୍ସ ତା ଭିତରେ ତ ମୁଁ କହିବି ଯେ ସେ ଯଥେଷ୍ଟ ସେ ସମ୍ପର୍କିତ ଭଲ କାମ କରୁଥିଲେ। କିନ୍ତୁ ସେ ଜଣେ ଲୋକଙ୍କ ସାଙ୍ଗରେ ମିଶିକି କେମିତି କାମ କରାଯିବ, ସେଇଟା ଶିଖି ଯାଇଥିଲେ। ଯେହେତୁ ଆମର ଏଟା ଛୋଟ ଅନୁଷ୍ଠାନ, ଯୋଉଟା ବହୁତ ବଡ ଅନୁଷ୍ଠାନ, ସେଠି ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ସବୁ ଷ୍ଟାଫ ମାନେ ଦେଖା ହେଇ ପାରନ୍ତିନି, ସୁଯୋଗ ପାଇବେନି ବା ତାଙ୍କୁ ଆଲାଉ କରାଯାଏନି। ଆମ ଭଳି ଅନୁଷ୍ଠାନରେ ସବୁଠୁ ଛୋଟ କର୍ମଚାରୀ ଜଣେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଇ କାମ କରିପାରେ। ପୋଷ୍ଟ ଯାହା ହଉ ବା ନ ହଉ, ଯେତେବେଳେ ଜଣେ ସିନିୟର ଷ୍ଟାଫ, ଯୋଉମାନେ କି ଆମ ସାଙ୍ଗରେ କାମ କରୁଥାନ୍ତି, ସିଏ ଯେତେବେଳେ ଦୂରାନ୍ତି, ତ ମନରେ ଗୋଟେ ଦୁଃଖ ତ କିଛିଟା ଥାଏ ଏବଂ ଗୋଟେ ଭୟର ବି ବାତାବରଣ ଟିକେ ଟିକେ ଲାଗେ ଯେ କାଳେ ସିଏ ଥିଲା ଯୋଗୁରୁ କେତେ ଗୁଡେ ଜିନିଷ ଭୁଲ ହବାରୁ ଅଟକି ଯାଉଥିଲା, ଯୋଉଟା କି ସିଏ ନଥିଲେ ହୁଏତ ଭୁଲ ହେଇଯାଇପାରେ ଆମ ଦ୍ଵାରା। ଯୋଉଟା କି ସିଏ ସ୍ପଷ୍ଟବାଦୀ ଥିଲେ। ସ୍ପଷ୍ଟବାଦୀ ମାନେ ବହୁତ ସମୟରେ ମୁଁ ଦେଖିଛି, ନିର୍ଦ୍ଦେଶକଙ୍କର ତାଙ୍କର ଯୁକ୍ତି ତର୍କଟା ବହୁତ ସମୟ ହଉଥାଏ। ତାର କାରଣ ହଉଛି, ସେ ବହୁତ ଗୁଡେ ଜିନିଷ ଯୋଉଟାକ ସିଚୁଏସନ ଦେଖି ନ କହିକି ସିଧା କୁହନ୍ତି। ମାନେ ଆମେ କଣ କରୁ, କୋଉଟା ନିର୍ଦ୍ଦେଶକଙ୍କୁ ଭଲ ଲାଗିବ, କୋଉ ସମୟରେ ସେ କୋଉ କଥା ଶୁଣିବାକୁ ଭଲ ପାଇବେ, ଏବେ କୋଉଟା କହିବାନି, ଏଗୁଡାକ ବିଚାର କରୁ। ସିଏ ସେଟାକୁ ବିଚାର କରନ୍ତିନି। ସିଏ ଯୋଉଟା ପ୍ରଥମ ଅଡୁଆ ହେଲେ ମଧ୍ୟ ତାକୁ ସିଧା ଯାଇକି ନିର୍ଦ୍ଦେଶକଙ୍କୁ କୁହନ୍ତି, ଯୋଉଥିପାଇଁ ମାନେ ଗୋଟେ ମଣିଷ ସବୁବେଳେ ସ୍ଥିର ନଥିବ। ତ ଗୋଟେ ବହୁତ ଭିଡ ସମୟରେ ଗୋଟେ କଥାଟାକୁ ଯାଇ ରିପ୍ରେଜେଣ୍ଟ କଲେ ନିର୍ଦ୍ଦେଶକ ଚିଡି ଯାଆନ୍ତି ବା ବ୍ୟସ୍ତ ହେଇଯାନ୍ତି। କିନ୍ତୁ ପଛରେ ଆମେ ମାନେ ବୁଝୁ ଯେ ଏଇ ଜିନିଷଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟା ସେ ଠିକ ସମୟରେ କହିନାହାନ୍ତି କିନ୍ତୁ କହିଛନ୍ତି।